ବିଶ୍ୱରେ ଯୁଦ୍ଧ ସ୍ଥିତି, ଚର୍ଚ୍ଚାରେ ରାଷ୍ଟ୍ରପତିଙ୍କ ପ୍ରେମିକା, ରୁଷ ୟୁକ୍ରେନ୍ ଯୁଦ୍ଧକୁ ବିଶ୍ୱ ସମୁଦାୟ ନିନ୍ଦା କରୁଛି, ଏପଟେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି ରୁଷ ରାଷ୍ଟ୍ରପତିଙ୍କ ଗର୍ଲଫ୍ରେଣ୍ଡ, ତଥାପି ମିଳୁନି ନିସ୍ତାର। ନିଜର ଚାରି ସନ୍ତାନଙ୍କ ସହ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି ଭ୍ଲାଦିମିର ପୁଟିନ୍ଙ୍କ ଗର୍ଲଫ୍ରେଣ୍ଡ ଅଲିନା କବାଏବା। ରୁଷ ୟୁକ୍ରେନ୍ ଯୁଦ୍ଧକୁ 27 ଦିନ ପୁରିଲାଣି, ତଥାପି ଥମିବାର ନାଁ ଧରୁନି ଯୁଦ୍ଧ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ କୌଣସି ବି ପରିସ୍ଥିତିରେ ଛାଡ଼ିବାକୁ ଚାହୁଁନାହାନ୍ତି ପୁଟିନ୍। କ୍ଷମତା ଲଢ଼େଇରେ ବଳି ପଡ଼ୁଛି ମୂଲ୍ୟବାନ ଜୀବନ, ଉଜୁଡ଼ୁଛି ପରିବାର, ଶ୍ମଶାନ ପାଲଟୁଛି ସହର, ଅନେକ ସୈନିକ ମୃତ୍ୟୁବରଣ କଲେଣି, ଆହୁରି କେତେ ଯେ ଜୀବନ ଯିବ ତାହାର ଆକଳନ ବି ନାହିଁ। କଥାରେ ଅଛି ମରଣ ଭୟ ରାଜାକୁ ବି ଘାରେ, ଠିକ୍ ସେମିତି ବୋଧହୁଏ ଭୟ ଘାରିଛି ରାଷ୍ଟ୍ରପତି ପୁତିନ୍ଙ୍କ ପ୍ରେମିକାଙ୍କୁ। ଆସିଛି ନୂଆ ଅପଡେଟ୍, ତାଙ୍କ କଥିତ ଗର୍ଲଫ୍ରେଣ୍ଡ ଅଲିନା କବାଏବା ଏବେ ଦେଶ ଛାଡ଼ି ସ୍ୱିଜରଲ୍ୟାଣ୍ଡ ଚାଲିଯାଇଛନ୍ତି। 38 ବର୍ଷୀୟ ଅଲିନା ତାଙ୍କ ସହ ଚାରି ସନ୍ତାନଙ୍କୁ ମଧ୍ୟ ନେଇଯାଇଛନ୍ତି। କୁହାଯାଉଛି ଯେ ପୁଟିନ୍ଙ୍କର ଚାରି ସନ୍ତାନ ମଧ୍ୟରୁ 2ଟି ଝିଅ ଓ 2ଟି ଜାଆଁଳା ପୁଅ ରହିଛନ୍ତି। ହେଲେ ସ୍ୱିଜରଲ୍ୟାଣ୍ଡରେ ବି ପୁତିନ୍ଙ୍କ ପରିବାରକୁ ନିସ୍ତାର ମିଳୁନି, ତାଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଦାବି ଜୋର ଧରିଛି। ସ୍ୱିସ୍ ଲୋକମାନେ ଚାହୁଁନାହାନ୍ତି ୟୁକ୍ରେନ୍ ବିରୋଧରେ ଯୁଦ୍ଧ କରୁଥିବା ଦେଶର ଲୋକେ ତାଙ୍କ ମାଟିରେ ରୁହନ୍ତୁ। ସ୍ୱିଜରଲ୍ୟାଣ୍ଡରେ ଏନେଇ ଏକ ମାମଲା ମଧ୍ୟ ଦାୟର ହୋଇଛି, ଯେଉଁ ପିଟିସନ ସପକ୍ଷରେ ଏବେ ସୁଦ୍ଧା 50,000ରୁ ଅଧିକ ଲୋକ ଦସ୍ତଖତ ଦେଇସାରିଲେଣି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।